नमस्कार बुलेटिन को आपन को स्वागत करूछि मु स्वागतिका बुलेटिन आरंभ करबा एक गुरुत्वपूर्ण खबरु घाटी रे ओलटिला अग्निशम गाड़ी मालकानगिरी बोंडा घाटी रे अग्निशम गाड़ी दुर्घटनाग्रस्त होछि एतरे 4 जन आहत होछंती डीजीपिंग को गस्त कार्यक्रम पय जाउथला अग्निशम गाड़ी समस्त 4 आहतंकु मालकानगिरी मेडिकल ले भर्ती करा जायछि मिलितबा खबर अनुसारि आज पुलिस डीजी अफ ए मालकानगिरी गस्त करिछंती तांको कार्यक्रम रे जोगदेबा पय अग्निशम विभाग रो कर्मचारी माने जाउथबा बळे बोंडा घाटी रे गाड़ी टी भारसम हराई ओलटी तेबे अग्निशम गाड़ी जेभली भाव में घाटी में ओलटी पड़ी एभली घटना घटी मालकानगिरी बोंडा घाटी तेज मालकानगिरी बोंडा घाटी जो देखा कि अग्निशम गाड़ी दुर्घटनाग्रस्त हो भारसम हर गाड़ी ओलटी पड़ा जो थे कि 4 जन आहत होती जेहेतु डीजीपी अभय आज मालकानगिरी गस्त करम जोगदेप अग्निशम विभाग कर्मचारी जाता बेले एभली देखा कि घटना घटी परवर्त खबर को जलुची जंगल बढ़ुची ताती जंगल निआ लगी थी विपदे वन्यजंतु एवं भय निकटस्थ गांव को पलि आसुचंती जंगली हाथी ढेंकनाल बनखंड कामाख्या नगर पश्चिमांचल रेंज अंतर्गत मुक्तावासी फॉरेस्ट सेक्शन जौतुक पशी ग्राम्य जंगल हुतुत जलुची शह शह एकर स्थल परिमित जंगल जड़ी पोड़ी पाउंस देवाक बसला कामाख्या नगर पश्चिमांचल रेंज इच्छापतिपुर ग्राम्य जंगल जलुवर देखा मिली शह शह एकर जंगल दिन राति जलिपारे लगी फलर जंगली जंतु एवं गांव मुहां कामाख्या नगर ब्लक समाटांगी गांव हे अबा परजंग ब्लक कंतोर पंचायत चांदपुर गांव सबुठी वन्यजंतु गांव में पशिवे लगुं इस संपर्क में अधिक सूचना वर्तमान फोन लाइन जोड़ी होती हम प्रतिनिधि आशीष रंजन शतपथी आशीष ये निश्चित भाव में जंगल जलुची वन्यजंतु एक प्रकार असुरक्षित गाँ मुआ होती चिंताजनक विषय तो किभली भाव में नियंत्रण आयत्त कर दिगरे वर्तमान किसी पदक्षेप निगला कि वन विभाग पक्ष निश्चित भाव में देखो स्वागतिका वर्तमान जब कह तेज ढेंकानाल जो रही विभिन्न जो ग्राम्य जंगल रही जो आठटी जाक रेज रही आठटी राज्य विभिन्न स्थान में आम देखु गत किसी दिन है निया लगभग दृश्य देखा मिली दिने कि दुई दिन नुह पांच दिन लेखे चार दिन पांच दिन छह दिन लेखे निया लगुच्छी फल जो ग्राम जंगल गुड़िक जेहेतु ढेंकानाल कथा जब कह तेज ओडिशा द्वितीय नंबर रही हाथी मनीष जो विवाद जो लड़ाई रही द्वितीय स्थान में रही सिमिलताल पर तो निश्चित भाव में हाथी को संख्या अधिक रही जिते बिया लगुच जंगल में से जनबसती मुहां बाधना जो हाथी पल रही जनबसती मुहां जार दृश्य गत काली किसी क्यमेर कैद होता जिते ढेंकानाल बनखंड अधीनस्थ जो रही पश्चिमांचल रेंज मुक्तापसी फॉरेस्ट सेक्शन जौतुक पशी गांव हूँ पश्चिमांचल रेंज इच्छावतीपुर गांव हूँ जिते दुईट ग्राम्य जंगल चलूला से हाथी पल देहर बाहरी किसी दंता हाथी जनबसती मुहां होते जो परजंग ब्लक कांतर पंचायत चांदपुर गांव हे अन्य जो आखपाख अंचल रही अंचल को हाथी पल पशुचारपटे वन विभाग कथा जब कह तेज गोटे पटे जंगल जलुस बोले अंपटे जिते बड़े जनबसती मुहा होती हाथी पल गोट छड़ा है से वन विभाग पक्षर ना जंगल निया को से लिभेबे ना हाथी पल को जो गति रही चलापथ रही विच्युत होती जो जनबसती मुहां होती अटकेबे से गतिपथ पर लक्ष्य रखे आशीष आपड़ देखु एवं नित जे किए अणाहत हो पड़ा कष्टर हो पड़ा निआ लगे देखा कि क्रमगत भाव में किसी दिन धरिकी जो भाव में निआ लगी शह शह मूल्यवान गच शाड़ पिंशाड़ शगवान ये सब गच्छ पोड़ नष्ट निर प्रकोप जो लोक मैंनेस कष्टर हो पड़ वन विभाग और अग्निशम विभाग किसी निआ लिभावा कौन से पदक्षेप ने कि देखु केवल जे कामाख्या नगर जो ग्राम्य जंगल रही सेठी निया लगुच नुहे विभिन्न रेंज में आम देखु निया लगुच इपटे अग्निशम विभाग पर चैलेंज रही एपटे वन विभाग पर चैलेंज रही केीघ्र से जेहतु गोटे कि दुईट जगार नु एका संगे अधिक जगार निया लगुच तो निया को किभ आयत कर निश्चित भाव में गोटे बड़ चैलेंज रही केीघ्र से निया को आयत करेंगे से नहीं जेहतु बर्तमान खरार प्रकोप बढ़ुच किसी लोक विभिन्न समय आम देखु जो निया से लगे दूसरी तो निश्चित भाव में यह जिनस को रोकवार आवश्यकता रही लोक मैंने सचेतन होना कि लोक जेहेतु यह कांड भिया नजर रखी वन विभाग व अग्निशम विभाग चैलेंज रही केीघ्र से जगार पहुंचे घटनास्थल और निया को आयत करेंगे जदि न करे निश्चित भाव में पिस्थित आगू भयंकर हम जेहतु खरा आगू पड़ार अच्छी
ଏବଂ ଜନବସତି ମୁହାଁ ହେବେ, ହାତୀ ପଲ ନୁହନ୍ତି, ଅନ୍ୟ ବନ୍ୟଜନ୍ତୁ ମଧ୍ୟ ଦିନକୁ ଦିନ ଜନବସତି ମୁହାଁ ହେବେ ଏବଂ ଲୋକମାନେ ମଧ୍ୟ ତାର ଆକ୍ରମଣ ଶିକାର ହେବେ। ଦେଖନ୍ତୁ ଆଶିଷ, କାମାକ୍ଷ ନଗର ଉପକଣ୍ଠ ଯୋଉ ଗାଁ ରହିଛି, ଦାନବସ୍ତୀ କଥା କୁହନ୍ତୁ, ଇଚ୍ଛାପତିପୁର ଏବଂ ଯେଉଁଭଳି ଭାବରେ ସୁନାଝରି, ମହୁଲପାଳ, ଏଇ ଯୋଉ ରେଞ୍ଜରେ ଅନେକ ଜଙ୍ଗଲ ଏବେ ନିଆଁ ଲାଗିଛି। ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଯେଭଳି ଭାବରେ ନିଆଁର ପ୍ରକୋପ ଏତେ ରହିଛି, ତାହା ନିଶ୍ଚିତ ଭାବରେ ଏବେ ତ ଖରାଦିନ, ତା ସାଙ୍ଗକୁ ପ୍ରବଳ ଦେଖିବେ କି ନିଆଁ, ତ ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଆଶିଷ? କେଉଁ କାରଣରୁ ନିଆଁ ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, ଜଙ୍ଗଲ ନିଆଁ କିଭଳି ଭାବରେ ଲିଭିବ, ଏହାକୁ ନେଇକି କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଢେଙ୍କାନାଳ ବନଖଣ୍ଡ, ଏଇ ଯୋଉ କାମାକ୍ଷା ନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଏଇ ଯୋଉ ଦୁଇଟି ଜାଗାରେ ନିଆଁ ଲାଗିଛି, ଯେ ନିଆଁ 2 ଦିନ ପାଖାପାଖି ହେବ ନିଆଁ ଲାଗିଲାଣି। କିନ୍ତୁ ବନ ବିଭାଗ କଥା ଯଦି କହିବେ, ତାହେଲେ ବନ ବିଭାଗର ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ସାରିଲାଣି। କିନ୍ତୁ ବନ ବିଭାଗ ପକ୍ଷରୁ ଯଦି କହିବେ, ତେବେ ନିଆଁକୁ ଲିଭେଇବା ପାଇଁ ପ୍ରୟାସ ରହିଛି, ପ୍ରୟାସ ଜାରି ରହିଛି, ଆମେ କହିପାରିବା ଯେ କରାଯାଉ ନାହିଁ ନୁହେଁ, କରାଯାଉଛି। କିନ୍ତୁ ନିଆଁର ପରିମାଣ ଏତେ ରହୁଛି ଯେ ଯେତେବେଳେ ଏକାଧିକ ଜାଗାରେ ଲାଗୁଛି ଏବଂ ଗୋଟେ ପଟେ ଯେତେବେଳେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରୁଛି, ଆଉ ଗୋଟେ ଜାଗାରେ ଲାଗୁଛି, ତ ନିଶ୍ଚିତ ଭାବରେ ପ୍ରୟାସ ହଉଛି, କିନ୍ତୁ ସଫିସିଏଣ୍ଟ ଯେଉଁଭଳି ଭାବରେ କରିବା କଥା, ଅର୍ଥାତ୍ ଆପଣ କହୁଛନ୍ତି ପଦକ୍ଷେପ ନିଆଯାଉଛି, କିନ୍ତୁ ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ, ଫଳରେ ନିଆଁ ଦେଖିବା କି ଜୋରେ ବ୍ୟାପିବାରେ ଲାଗିଛି, ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଭଳି ଭାବରେ ଜଙ୍ଗଲ ଜଳୁଛି ଏବଂ ଜଙ୍ଗଲ ନିଆଁ କେବେ ଲିଭିବ, ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ଭୁବନେଶ୍ୱର ସିଆର୍ପି ଛକରେ ଯୁବକଙ୍କୁ ହତ୍ୟା, ଯେଭଳି ଭାବରେ ସୁଧୀର ଏବଂ ସାଗରକୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ଉଭୟଙ୍କଠାରୁ ତଥ୍ୟ ହାସଲ କରିଛି ପୋଲିସ। ସେପଟେ 2 ଅଭିଯୁକ୍ତଙ୍କୁ ରାସ୍ତାରେ ଆକ୍ରମଣ, ପୋଲିସ ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଦିନ ଦ୍ୱିପହରରେ ସିଆର୍ପି ଛକରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିଲା। ହତ୍ୟାର ଶିକାର ଯୁବକ ଟୁକୁନା ଦାସ ଏବଂ 2 ଅଭିଯୁକ୍ତ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି 3 ଜଣ ଯାକ ସାଲିଆସାହିରେ ରହୁଥିଲେ। ପୂର୍ବରୁ ଟୁକୁନା ସହିତ ସୁଧୀର ଏବଂ ସାଗରଙ୍କର ଶତ୍ରୁତା ଥିଲା। ଗତକାଲି ପୂର୍ବାହ୍ନରେ ସୁଧୀର ଟୁକୁନା ଘରେ ପହଞ୍ଚି ତାକୁ ନିଜ ପିକଅପ୍ ଭ୍ୟାନ୍ରେ ବସାଇ ନେଇ ଆସିଥିଲା, ସାଙ୍ଗରେ ଭାଇ ସାଗର ବି ଥିଲା। କୌଣସି କାରଣକୁ ନେଇ ଟୁକୁନା ସହିତ ଏମାନଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସାଗର ଏବଂ ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାକୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଛୁଡ଼ାମଡ଼ କରିବାରୁ ଟୁକୁନାଙ୍କ ମୃତ୍ୟୁ ହୋଇଥିଲା। ଟୁକୁନା ମରିଯାଇଥିବା ଜାଣି ସାଗର ଏବଂ ସୁଧୀର ଖସିଯିବାକୁ ପ୍ରୟାସ କରିଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ସଙ୍ଗେ ସଙ୍ଗେ ପିସିଆର୍ ଭ୍ୟାନ୍ ପହଞ୍ଚି 2 ଅଭିଯୁକ୍ତଙ୍କୁ ଉଦ୍ଧାର କରିଥିଲା। ମାତ୍ର ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ପୋଲିସଠାରୁ ଛଡ଼ାଇ ନେଇ ମାଡ଼ ମାରିବା ସହିତ ପିସିଆର୍ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ। ସେପଟେ ଏହି ହତ୍ୟାକାଣ୍ଡ ମାମଲାରେ ଏକ ନୂଆ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ଟୁକୁନାଙ୍କ ସହିତ 2 ଅଭିଯୁକ୍ତ ଯାଇଥିବା କୁହାଯାଇଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ଦେଖିବେ କି ପୋଲିସ ଏବଂ ତଦନ୍ତକୁ ଜୋରଦାର କରିଛି, ଆଜି ଯେଭଳି ଭାବରେ କୋର୍ଟ ଚାଲାଣ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସମଲ। ଦୀପକ, ଭୁବନେଶ୍ୱର ସିଆର୍ପି ଛକରେ ଗାଡ଼ି ଭିତରେ ଯୁବକଙ୍କୁ ହତ୍ୟା ଘଟଣାରେ 2 ଅଭିଯୁକ୍ତ ଯେ କି ସୁଧୀର ଏବଂ ସାଗର, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ ଦେଖିବେ କି ପୋଲିସ 5 ଜଣଙ୍କୁ ମଧ୍ୟ ଗିରଫ କରିଛି। ତ କେତେବେଳେ କୋର୍ଟ ଚାଲାଣ କରାଯିବ ଏବଂ ଆରି ଭିତରେ ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସିଛି କି ପୋଲିସ ହାତ ଲାଗିଛି କି ସିସିଟିଭି ଫୁଟେଜ, ତ ଯାହାକୁ ନେଇକି ତଦନ୍ତ କେତେ ଦୂର ଆଗେଇବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ ସ୍ୱାଗତିକ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। ଯେଉଁ ସିସିଟିଭିଟି ଆମ ହାତରେ ଲାଗିଛି, ଅର୍ଥାତ୍ ମୃତ୍ୟୁ କିମ୍ବା ହତ୍ୟା ପୂର୍ବର ସିସିଟିଭି ଫୁଟେଜ୍ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏ ଚିତ୍ର ରହୁଛି, ଏ ଯେଉଁ ସମୟ ରହିଛି, ଗତକାଲି 11:11.43 ଚିତ୍ର, ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏହି ରାସ୍ତାରେ ହିଁ ସେହି ପିକଅପ୍ ଭ୍ୟାନ୍ ଆସିଥିଲା, ଯେଉଁ ପିକଅପ୍ ଭ୍ୟାନ୍ରେ ତାଙ୍କୁ ହତ୍ୟା କରାଯାଇଥିଲା। ଅର୍ଥାତ୍ ଯେଉଁ ସିସିଟିଭି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ସେ ସିସିଟିଭିରେ ଟୁକୁନା ବସିଛି, ସେ ସିସିଟିଭିରେ ସାଗର ଅଛି, ସେ ସିସିଟିଭିରେ ସୁଧୀର ମଧ୍ୟ ଅଛି। ଅର୍ଥାତ୍ ସେହି ପିକଅପ୍ରେ, ଯେଉଁ ପିକଅପ୍ ଭ୍ୟାନ୍ରେ ତାକୁ ହତ୍ୟା କରାଯାଇଥିଲା, ସେ ଯେଉଁ ପିକଅପ୍ ଭ୍ୟାନ୍କୁ ପୋଲିସ ଏବେ ଜବତ କରିଛି, ସେହି ପିକଅପ୍ ଭ୍ୟାନ୍ରେ 3 ଜଣ ଯାକ ବସିଥିଲେ। ଏବଂ ଆମେ ଯେଉଁ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ ଏବଂ ଏଇ ଯେଉଁ ରାସ୍ତା ଆମେ ଦେଖାଉଛେ, ଏହି ରାସ୍ତାରେ ହିଁ ସେମାନେ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ସିସିଟିଭି ଦେଖାଉଛେ, ସେଥିରେ ମଧ୍ୟ 3 ଜଣ ଯାକ ଗାଡ଼ିରେ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ସିସିଟିଭି ଲାଗିଥିଲା, ସେଇଠୁ ମାତ୍ର 200 ମିଟର ଦୂରରେ ହିଁ ଟୁକୁନାକୁ ହତ୍ୟା କରାଯାଇଥିଲା ଏବଂ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେଣୁ ଏଭଳି ଏକ ସିସିଟିଭି ସାମ୍ନାକୁ ଆସିବା ପରେ ନିହାତି ଭାବରେ
ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ ହେବ। ଯେତେବେଳେ ପୋଲିସ ହତ୍ୟାକାରୀକୁ କୋର୍ଟରେ ପ୍ରୋନାଉନ୍ସ କରିବ ସେତେବେଳେ ପୋଲିସ ଏସବୁ ସିସିଟିଭିକୁ କୋର୍ଟରେ ଦାଖଲ କରିବେ, କାହିଁକି ନା ଯେତେବେଳେ ସମସ୍ତେ ମାନେ ଦିନ ଦୁଇ ପରେ ରାଜଧାନୀରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା, ତେଣୁ ନିହାତି ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବା। ତେଣୁ ଇଏ ଗୋଟେ ପୋଲିସ ପାଇଁ ବଡ଼ ପ୍ରମାଣ, ଯେଉଁ ସିସିଟିଭି ଆମେ ଦର୍ଶକଙ୍କୁ ବାରମ୍ବାର ଦେଖାଉଛେ ସେ ସିସିଟିଭିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେଇ ପିକଅପ୍ ଭ୍ୟାନ୍ରେ, ଯେଉଁ ପିକଅପ୍ ଭ୍ୟାନ୍ ଭିତରେ ତାଙ୍କୁ ଅର୍ଥାତ୍ ଟୁକୁନା ଦାସକୁ ହତ୍ୟା କରିଥିଲା ତାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ସ୍ୱାଗତିକା, ନିଶ୍ଚିତ ଭାବରେ ପୁରାପୁରି ଚିତ୍ର ସାମ୍ନାକୁ ଆସିଛି ସିସିଟିଭିର ଭିଜୁଆଲ, ଯେଭଳି ଭାବରେ କିଭଳି ଭାବରେ ତାଙ୍କ ଉଭୟଙ୍କ ମଧ୍ୟରେ ସାଙ୍ଗ ହୋଇକି ସେମାନେ ଗାଡ଼ିରେ ଆସିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ଦୀପକ, ଆପଣ ଯେମିତି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆଇନ ଶୃଙ୍ଖଳାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଦେଖିବା କି ଅଭିଯୁକ୍ତକୁ ଆକ୍ରମଣ କରିବା ଘଟଣାରେ ପାଞ୍ଚ ଜଣଙ୍କୁ ମଧ୍ୟ ଅଟକ ରଖିଛି। ତ ବର୍ତ୍ତମାନ ପୋଲିସ ଅଧିକାରୀ ବର୍ତ୍ତମାନ କ'ଣ କହୁଛନ୍ତି, କାହିଁକି ନା ଯେଭଳି ଭାବରେ ବାରମ୍ବାର ଦେଖିବା କି ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ଲୋକମାନେ କେତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଘଟଣାକୁ ନେଇକି? ହଁ ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ପୁରା ଘଟଣାରେ ଏବେ ସୁଦ୍ଧା ସାତ ଜଣଙ୍କୁ ପୋଲିସ ବାନ୍ଧିଛି। ଦୁଇ ଜଣ ହେଉଛନ୍ତି ହତ୍ୟାକାରୀ ସୁଧୀର ଏବଂ ସାଗର, ଅନ୍ୟ ପାଞ୍ଚ ଜଣ ହେଉଛନ୍ତି ଯେଉଁମାନେ PCR ବ୍ୟାଙ୍କକୁ ଭଙ୍ଗାରୁଜା କରିଥିଲେ ଏବଂ ଆଇନକୁ ହାତକୁ ନେଇ ଦୁଇ ହତ୍ୟାକାରୀକୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ। ମୋଟାମୋଟି ଆମେ ସାତ ଜଣଙ୍କୁ ପୋଲିସ ଗିରଫ କରିଛି, ଆଜି ଅପରାହ୍ନରେ ସାତ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ଯଦି ଆମେ କମିଶନର ପୋଲିସର ପାରିଆ ପଡ଼ିଆକୁ କଥା ନେବା, ତ ନିହାତି ଭାବରେ ବିଗତ କିଛି ଦିନ ହେଲାଣି କିମ୍ବା କିଛି ମାସ ହେଲାଣି ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଦିନ ଦୁଇ ପରେ ଯଦି ମାନେ ଯଦି ମର୍ଡ଼ର ହେଉଛି, ଦିନ ଦୁଇ ପରେ ଲୁଟ୍ ହେଉଛି, ଦିନ ଦୁଇ ପରେ ସ୍ନାଚିଙ୍ଗ ହେଉଛି, ତ ଏଭଳି କ୍ଷେତ୍ରରେ ପୋଲିସର ପାରିଆ ପଣିଆ ଉପରକୁ ପ୍ରଶ୍ନ ନିଶ୍ଚିତ ଭାବରେ ଦୀପକ ଆମେ ଦର୍ଶକମାନଙ୍କୁ ଟିଭିରେ ସେଇ ଚିତ୍ର ଦେଖାଉଛୁ ଯାହା କି ଏକ୍ସକ୍ଲୁସିଭ ଭିଜୁଆଲ ଚିତ୍ର ଦେଖାଉଛୁ ସିସିଟିଭି ଫୁଟେଜ କିଭଳି ଭାବରେ ସେଇ ପିକଅପ୍ ଭ୍ୟାନ୍ରେ ଯେଭଳି ଟୁକୁନା ତା ସହ ସୁଧୀର ଏବଂ ସାଗର ଯାଇଥିଲେ ତାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ତା ସହିତ ଗତକାଲି ଯେଭଳି ଭାବରେ ଯେଉଁ ଅଭିଯୁକ୍ତଙ୍କୁ ଯେଭଳି ଭାବରେ ସ୍ଥାନୀୟ ଲୋକମାନେ ମାଡ଼ ମାରିଥିଲେ ସେ ମଧ୍ୟ ଭିଜୁଆଲ ଦେଖାଉଛୁ, ଯେଭଳି ଭାବରେ ଆଇନକୁ ହାତକୁ ନେଇଥିଲେ ସାଧାରଣ ଲୋକମାନେ ଏବଂ ଅଭିଯୁକ୍ତକୁ ମାଡ଼ ମାରିଥିଲେ ନିସ୍ତୁକ ପିଟିଥିଲେ ତାର ମଧ୍ୟ ଦେଖାଉଛୁ। ପୋଲିସ ଏ ଘଟଣାରେ ପାଞ୍ଚ ଜଣଙ୍କୁ ଅଟକ ରଖିଛି। ତ ଦୀପକ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ତ ଆ ଭିତରେ ଆମେ ତ ଚିତ୍ର ଲଗାତାର ଦେଖାଉଛୁ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯେଭଳି ଭାବରେ ପିକଅପ୍ ଭ୍ୟାନ୍ର ଚିତ୍ର ଯେଉଁଥିରେ କି ଟୁକୁନା ସୁଧୀର ସାଗର ଯାଇଥିଲେ ଏବଂ ଚିତ୍ର ସିସିଟିଭିରେ କଏଦ ହେଉଛି, ତ ଇଏ ନିଶ୍ଚିତ ଭାବରେ ପୋଲିସକୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରମାଣ ଦେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ'ଣ ଉଭୟଙ୍କ ରହିଥିବା କି ତିକ୍ତତା ରହିଥିଲା, ଇଏ ପୂର୍ବ ଶତ୍ରୁତା ରହିଥିଲା, ତ ପୋଲିସ ଅଧିକାରୀ କ'ଣ କହୁଛନ୍ତି ଘଟଣାକୁ ନେଇକି? ଦେଖନ୍ତୁ ସ୍ୱାଗତିକା, ଆମେ ଲଗାତାର ଭାବରେ ସେହି CCTV ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ। ହତ୍ୟା ପୂର୍ବର CCTV ଫୁଟେଜ, ଅର୍ଥାତ୍ ଯେତେବେଳେ ହତ୍ୟା କରାଗଲା ଟୁକୁନାକୁ ବିଚ୍ ରାସ୍ତାରେ ପିକଅପ୍ ଭ୍ୟାନ୍ ଭିତରେ ହତ୍ୟା କରାଯାଇଥିଲା, କିନ୍ତୁ ତା ପୂର୍ବରୁ ସେହି ପିକଅପ୍ ଭ୍ୟାନ୍ରେ ଟୁକୁନା ସୁଧୀର ଏବଂ ସାଗର ତିନି ଜଣ ଯାକ ସେହି ପିକଅପ୍ ଭ୍ୟାନ୍ରେ ବସିଥିଲେ, ଯାହାର ଚିତ୍ର ଆମେ ଦର୍ଶକମାନଙ୍କୁ ସିଧାସଳଖ ଦେଖାଉଛେ। ଏହାରି ମଧ୍ୟ ଯଦି ଆମେ କହିବା ପୋଲିସର ତଦନ୍ତ ପ୍ରକ୍ରିୟା, କାହିଁକିନା ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ପୋଲିସ ଜବତ କରିଛି, ସେହି ସମ୍ପୃକ୍ତ ଅପରାଧ ଘଟାଉଛନ୍ତି କିନ୍ତୁ କୋଉଠି ନା କୋଉଠି କ୍ଲୋଜ୍ ଛାଡ଼ି ଯାଉଛନ୍ତି, ପ୍ରମାଣ ଛାଡ଼ି ଯାଉଛନ୍ତି, CCTV ରେ ଯେଭଳି ଭାବରେ କଏଦ ହୋଇଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।